ଆରେ ଆପଣ ମାନେ ଭାବୁଥିବେ କାଲି ତ କାଳୀ ପୂଜା ବୁଲିକି ଆସିଲା, ଆଜି ପୁଣି କୁଆଡେ ଚାଲିଲା? ଆରେ ମୁଁ ହଉଛି ଚରମ୍ପାର ବୋହୂ। ଚରମ୍ପାର କାଳୀ ପୂଜା ମୁଁ ଥରେ କଣ ଦେଖିଦେଲେ କାଳୀ ପୂଜା ମୋ ମନ ଶାନ୍ତି ହେଇଯିବ କି? କେବେ ନୁହଁ କେବେ ନୁହଁ। ପୁଣି ଆଜି ଚାଲିଲି। ଦେଖୁଛନ୍ତି ଲୋକମାନଙ୍କୁ ପୁରା ଜନ ସମୁଦ୍ର ହେଇଯାଇଛି। ଜନ ସମୁଦ୍ରକୁ ଚିରି ଫାଡି ଠେଲି ପେଲିକି ମୁଁ ଆଗକୁ ବଢି ଚାଲିଛି ମାଙ୍କର ଦର୍ଶନ ପାଇଁ। ମାନେ ମାଙ୍କ ଦର୍ଶନ ତ ହବ, ତା ସହିତ ଏଣ୍ଟରଟେନମେଣ୍ଟ ଏଞ୍ଜୟ ସବୁ କିଛି ଚାଲିବ। ମୁଁ ତ ଆପଣ ମାନଙ୍କୁ ତ ନିଶ୍ଚୟ କହିବି, ଥରେ ଆସିକି ଐତିହାସିକ ପ୍ରସିଦ୍ଧ କାଳୀଯାତ୍ରା ଆମ ଚରମ୍ପାର ଥରେ ଦେଖି ଯାଆନ୍ତୁ ନା। ଏ ବର୍ଷ ଆସିବେନି ଆସିବେନି, ବାତ୍ୟା ଆସିଗଲାଣି। ଆଜିଠାରୁ ବାତ୍ୟା ପାଇଁ ସବୁ କିଛି ଖୋଲା ଖୋଲି ହବା ଷ୍ଟାର୍ଟ ହେଇଗଲାଣି। ଆଉ ଦୋଳି ବି ବନ୍ଦ ହେଇଗଲାଣି। ଏ ବର୍ଷ ଆଉ ଆସନ୍ତୁନି, ଆର ବର୍ଷକୁ ଆସିବାକୁ ଟ୍ରାଏ କରିବେ। ଆସନ୍ତୁ, ଆମର କାଳୀ ପୂଜା ଥରେ ଦେଖିକି ଯାଆନ୍ତୁ ନା। ଆପଣଙ୍କୁ ଇଚ୍ଛା ହବ ସବୁ ବର୍ଷ ଆସିକି ନିଶ୍ଚୟ ଦେଖିବେ କେମିତି କଣ। ମୁଁ ତ ବାସ୍ ମୋର ସବୁଦିନ ଯିବାକୁ ଇଚ୍ଛା, ହେଲେ କଣ କରିବି? ସବୁଦିନ ତ ଯାଇ ହବନି ନା। ଚାଲିବାକୁ ତ କଷ୍ଟ ହବ ନା, ଏତେ ବୁଲି ବୁଲି ଚାଲି ଚାଲି ଲୋକ ଭିଡକୁ କାଟି କାଟିକିନା ମାନେ ଦେବୀଙ୍କ ଦର୍ଶନ, ଦୋକାନ ବଜାର କିଣିବାକୁ ବି ତ ଇଚ୍ଛା ହଉଛି ନା ସବୁ କିଛି କିଣା କିଣି। ସେଇଟା ତ ଗୋଟେ କଥା, ସବୁ ଜାଗାରେ ସବୁ ଜିନିଷ ମିଳେ, କିନ୍ତୁ ମେଳାରେ କିଣିବା ଅଲଗା ଥାଏ। ଆଉ ସେଟା ତ ଯିଏ ଜାଣିଥିବ କିଣୁଥିବ ସିଏ ବୁଝିପାରୁଥିବ। ସମସ୍ତଙ୍କର କିଛି କିଛି ଅଲଗା ଟାଇପ ର ମେଣ୍ଟାଲିଟି ଥାଏ ନା। ମୋର କଣ ନା, ମୁଁ ମେଳା ବୁଲିବି ଖାଇବି, କିନ୍ତୁ ଆଜି ଖାଇବିନି ଆଜି ହଉଛି କାର୍ତ୍ତିକ ମାସ ସୋମବାର। କେମିତି ଖାଇଦେବି? ଭଗବାନ ମତେ ଏତେ ଭଲ ଲୋକ ଜଣଙ୍କୁ ଦେଇଛନ୍ତି ନା, ମୋ ମନ ଜାଣିକି। ଆଉ ଗୋଟେ ଦିନ କଣ ବାହାରେ ନ ଖାଇକି ଉପାସ ରହିପାରିବିନି ନା, ପୋର ଭାତ ଡାଲମା ଖାଇକି। ସେଥିପାଇଁ ଆଜି ବାହାରୁ କିଛି ବି ଖାଇବିନି, ଚାହା ବି ପିଇବିନି, କିଛି ବି କରିବିନି। ଯାହା ଘରେ ମୁଁ ତିଆରି କରିଥିଲି ସେଇଆକୁ ଖାଇଲି। ଆଉ ଆସିଲି ବି ଘରେ ସେଇଆକୁ ବି ଖାଇବି। ଆଉ ରାସ୍ତାରେ ଦେଖିଲି ଗୋଟେ ସାଇଡ ରେ ରେଡ ହାର୍ଟ ସବୁ ବିକ୍ରି ହଉଛି। ମୁଁ ମୋ ରାଉତ ସାରଙ୍କ ପାଇଁ ଇଚ୍ଛା ହେଲା ଗୋଟେ ଆଣିବା ପାଇଁ। ସବୁଠାରୁ ବଡ ହାର୍ଟ ଧଇଲି ତାକୁ ନବା ପାଇଁ। ଝିଅକୁ ପଚାରିଲି, ମୁଁ କହିଲି ଏଇଟା ନେବି ତ ପାପା ପାଇଁ? ସେ ତ ହଁ କହିଦେଲା, କହିଲେ ନିଅ। ତାପରେ ମେଳାରେ ବୁଲି ବୁଲିକି ଥକା ହେଇଗଲାଣି। କାଲି ବି ଯାଇଥିଲି, ଆଜି ବି ଗଲି। କାଲି ବି ଭାବୁଛି ଯିବି ବୁଲାବୁଲି କରିବାକୁ। ସେଇଟା ମାଙ୍କର ମର୍ଜି। ବାତ୍ୟା ହବ ଯଦି ଯାଇ ହବନି, ବାତ୍ୟା ଯଦି ନ ହବ ପୁଣି କାଲି ଯିବି, ଆଉ ଥରେ ବୁଲାବୁଲି କରିବି। ଆପଣ ମାନଙ୍କୁ ମୋର ବୋରିଂ ଷ୍ଟୋରି ସବୁ